କିନ୍ତୁ ବାସ୍ତବରେ ସେମାନେ ଆଜି ଛାତି ପିଟିକି କହିପାରିବେ କି 22 ବର୍ଷରେ 22ଟା ଆମେ ଭଲ କାମ କରିଛୁ? ଯଦି କହିଦେବେ ଆଜ୍ଞା, ମୁଁ ତ କହୁଛି ମୁଁ ଆଜିଠୁ ରାଜନୀତି ଛାଡ଼ି ଇ ସେବା ଆଜ୍ଞା, ସେଇଟା ସେବା ନ କରିକି ଆମେ 25 ବର୍ଷ ଲୁଟି ଚାଲିଛୁ ବୋଲିକରି ଯଦି ଲେଖିଥାନ୍ତେ ବହୁତ ବଢ଼ିଆ ହେଇଥାନ୍ତା। କିଏ କ'ଣ କହିଲା ମୁଁ କହିପାରିବିନି, କିନ୍ତୁ ସ୍ପଷ୍ଟ ଭାବରେ ଏ ଯେଉଁ ପ୍ରଶିକ୍ଷଣ କଥା, ଇଏ 2024 ପାଇଁ ସେମିତି କିଛି ନୁହେଁ, ଇଏ ପାର୍ଟିର ଗୋଟେ ରୁଟିନ୍ ପ୍ରୋଗ୍ରାମ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ, ସେ ଭିତରେ ପ୍ରଶିକ୍ଷଣ ମଧ୍ୟ ଆପଣମାନେ ଜାଣିଥିବେ। ୟା ପୂର୍ବରୁ ଗୋଟେ ଡେଟ୍ ବି ଫିକ୍ସ ହେଇଥିଲା, ଯେହେତୁ ଆମର ଓଡ଼ିଶାରେ ବନ୍ୟା ବର୍ଷା ଏଇସବୁ କାରଣରୁ ତାକୁ ଏକ୍ସଟେନସନ୍ କରାଗଲା। 13, 14, 15 3 ଦିନ ଧରିକିରି ହେବ। ଏଠି ଜାତୀୟ ସ୍ତରର ନେତା ବି ଆସିବେ, ରାଜ୍ୟ ସ୍ତରରୁ ଆରମ୍ଭ କରିକିରି ବିଭିନ୍ନ ବିଷୟରେ ଯେଉଁ ତଳ ସ୍ତରର ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସିଥିବେ, ନେତାମାନେ ଆସିଥିବେ, ତାଙ୍କୁ ସେ ବିଷୟରେ କିଛି ତାଲିମ ବି ଦିଆଯିବ ଏବଂ ବିଭିନ୍ନ ବିଷୟ ଉପରେ ଆଲୋଚନା ମଧ୍ୟ କରାଯିବ। ଇଏ ହେଉଛି ମୂଳ କଥା। ଦେଖନ୍ତୁ ନିର୍ବାଚନ, ଦେଖନ୍ତୁ ନିର୍ବାଚନ ତା ବାଟରେ ସେ ଚାଲିଥିବ, କିନ୍ତୁ ପ୍ରଥମ ତ ହେଉଛି ସଂଗଠନ। ତେଣୁ ସଂଗଠନକୁ କେମିତି ସୁଦୃଢ଼ କରିବା ଏବଂ କେଉଁ କେଉଁ ଆଧାରରେ, ଆଜି ଯେହେତୁ ଏଠି ଆମେ ଯଦିଓ କେନ୍ଦ୍ରରେ ଆମେ ସରକାରରେ ଅଛୁ, ଏଠି ଆମେ ଅପୋଜିସନରେ ଅଛୁ। ତେଣୁ ସିଧାସଳଖ କଥା, 22 ବର୍ଷ ଧରିକିରି ଓଡ଼ିଶାରେ ଯେଉଁପରି ଭାବରେ ଶାସନ ଚାଲୁଛି ଏଇଟା ଲୋକ ସମସ୍ତେ ଜାଣିସାରିଲେଣି, ଏଇଟା କହିବାକୁ ପଡ଼ିବନି। ତେଣୁ ତାପରେ ବି ଆମକୁ କିପରି ଭାବରେ ରଣକୌଶଳ କରିବାକୁ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ଆଗାମୀ ଦିନରେ ନିର୍ବାଚନ ତ ସବୁବେଳେ ଚାଲିଛି, କେତେବେଳେ ଅରବା କିଛି ହାତ ମୋଟା ଆଜ୍ଞା ଟାଣ ନାହିଁ, କିଛି ଟାଣ ନାହିଁ। ଇଏ ଗୋଟେ ମିଛ କଥାରେ ଲୋକଙ୍କୁ ଭକୁଆ ବନେଇକିରି ଖାଲି ଟାଣ କରାହେଉଛି। ମୁଁ ଆସିଲା ବେଳେ ବି ସେ କଥା ଚିନ୍ତା କରୁଥିଲେ, ବଡ଼ ବଡ଼ ହୋର୍ଡ଼ିଂ ଲଗା ହେଇଛି। କ'ଣ ଲଗା ହେଇଛି? 25 ବର୍ଷ ଆମେ କ'ଣ ଶାସନ ଦେଉଛେ ସେବାରେ, କି ସେବା ଆଜ୍ଞା, ସେଇଟା ସେବା ନ କରିକି ଆମେ 25 ବର୍ଷ ଲୁଟି ଚାଲିଛୁ ବୋଲିକରି ଯଦି ଲେଖିଥାନ୍ତେ ବହୁତ ବଢ଼ିଆ ହେଇଥାନ୍ତା। ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ, ଇଲେକ୍ସନ୍ ଜିତିବାଟା ହାରିବାଟା ସେଇଟା ଗୋଟେ ବଡ଼ କଥା ନୁହେଁ, କିନ୍ତୁ ବାସ୍ତବରେ ସେମାନେ ଆଜି ଛାତି ପିଟିକି କହିପାରିବେ କି 22 ବର୍ଷରେ 22ଟା ଆମେ ଭଲ କାମ କରିଛୁ? ଯଦି କହିଦେବେ ଆଜ୍ଞା, ମୁଁ ତ କହୁଛି ମୁଁ ଆଜିଠୁ ରାଜନୀତି ଛାଡ଼ିଦେବି। ତ ଆଜ୍ଞା, ଯିଏ ଯାହା କାମ କରୁଛନ୍ତି, ଅନ୍ୟାୟ ଅନୀତି ଦୁର୍ନୀତି ହେଲେ ସେ ତାର କାମ ଯିଏ କରିବା କଥା କରିବ। ଯେମିତି ଆମର ଅଛି ଯଦା ଯୋଦ୍ଧା ହେଇ ଧର୍ମ ଜ୍ଞାନୀ ଭୋତି, ଆପଣ ସେ ଉକ୍ତିଟା ଜାଣିଥିବେ ସମସ୍ତେ। ଯେତେବେଳେ ଧରାପୃଷ୍ଠରେ ଅନ୍ୟାୟ ଅନୀତି ହୁଏ ସେତେବେଳେ କ'ଣ ହୁଏ? କିଛି ତ ସଫା ସୁତୁରା କରାଯାଏ କି ନାହିଁ? ଠିକ୍ ସେଇଭଳିଆ ଯେତେବେଳେ ଅତିଷ୍ଠ ହେଇଗଲାଣି, ଆପଣ ଦେଖନ୍ତୁ ବିଭିନ୍ନ ରାଜ୍ୟରେ ସେ ସବୁ ଚାଲିଛି। ତେଣୁ ମୁଁ ଭାବୁଛି ଇଏ ସମୟ ଆସିଗଲାଣି, ସେସବୁ ଯେଉଁ ଅଛି ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ଯେଉଁ ଅଛି ତାକୁ ଏଠି ଲାଗୁ କରିବା ଆବଶ୍ୟକ ଅଛି।